ରୌଦ୍ର ତାପରୁ ତ୍ରାହି, ଆହୁରି ତିନି ଦିନ କାଳ ବୈଶାଖୀ, ଘଡ଼ଘଡ଼ି ସହ ପବନ ବର୍ଷାର ସମ୍ଭାବନା। ରାଜ୍ୟରେ ପ୍ରଚଣ୍ଡ ଖରା କଲବର କରୁଥିବା ବେଳେ ବର୍ଷାରୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି। ଆସନ୍ତା ତିନି ଦିନ ଯାଏ କାଳ ବୈଶାଖୀ ସମ୍ଭାବନା। କାଲି ବିଜୁଳି ସହ ଘଡ଼ଘଡ଼ି ବର୍ଷା ପାଇଁ ଛଅ ଜିଲ୍ଲାକୁ ଆଣି, ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ ଓ ବାଲେଶ୍ୱର। ଚଉଦ ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30-40 କିଲୋମିଟର ରହିବ। ସେହିପରି 15 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ଭଦ୍ରକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପିଛିଲା 24 ଘଣ୍ଟା ମେ ସାଉଥ ଓଡ଼ିଶା କା କୁଛ କୁଛ ଜିଲ୍ଲା ମେ ଆର୍ ନର୍ଥ ଇଣ୍ଟିରିୟର ଓଡ଼ିଶା କା କୁଛ ଜିଲ୍ଲା ମେ ହାଲକା ସେ ମଧ୍ୟମ ବାରିଶ ହୁଆ ହେ। ହାଏଷ୍ଟ ବାରିଶ ଯୋ ମିଲା ହେ ଲାମତପୁର କୋରାପୁଟ ଡିଷ୍ଟ୍ରିକ୍ଟ ମେ 22.3 ମିଲିମିଟର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କା ଯୋଶୀପୁର ମେ 21.4 ମିଲିମିଟର, କୋରାପୁଟ ଡିଷ୍ଟ୍ରିକ୍ଟ ମେ କା ସିମଲିଗୁଡ଼ା ମେ 17.0 ମିଲିମିଟର, କେଉଁଝର ଡିଷ୍ଟ୍ରିକ୍ଟ କା ଜୋଦା ମେ 15.6 କିଲୋମିଟର, ନୟାଗଡ଼ ଡିଷ୍ଟ୍ରିକ୍ଟ କା ବାରମୋଲ ମେ 9.0 ମିଲିମିଟର। ଇସ୍ ତରହ ସେ ଆହୁରି ବି କୁଛ ଜାଗା ମେ ହାଲକା ସେ ମଧ୍ୟମ ବାରିଶ ହୁଆ ହେ। ଆର୍ ହାଏଷ୍ଟ ଟେମ୍ପରେଚର ଥା ହମାରା ବୌଦ୍ଧ ଆଣ୍ଡ ଝାରସିଗୁଡ଼ା ଦୋନ ମେ 40.0 ଡିଗ୍ରୀ ସେଣ୍ଟିଗ୍ରେଡ, ବାକି ସଭି ଜାଗା ମେ 40 ସେ ନିଚେ ଥା। ରାଜ୍ୟରେ ଏବେ ଜାରି ରହିଛି କାଳ ବୈଶାଖୀ ଜନିତ ବର୍ଷା। ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେବନି। ଆସନ୍ତାକାଲି ଭୁବନେଶ୍ୱର ସମେତ ଏହାର ସଂଲଗ୍ନ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ପାଖାପାଖି ରହିବ। ଇଣ୍ଟିରିୟର ଓଡ଼ିଶା ମେ ଏକ ସାଇକ୍ଲୋନିକ ସର୍କୁଲେସନ ହେ, ତ ଇସ୍କା ପ୍ରଭାବ ମେ ଅଭି ଆମରା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଜାରି ରହେଗା। ଏସା ଅଗଲା 24 ଆୱର୍ସ ମେ ହମାରା ଇଣ୍ଟିରିୟର ଓଡ଼ିଶା ଆଡ୍ଜଏନିଂ କୋଷ୍ଟାଲ ଓଡ଼ିଶା କା ଡିଷ୍ଟ୍ରିକ୍ଟ ମେ ଜୈସା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ନବରଙ୍ଗପୁର, କାଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଅଙ୍ଗୁଳ, ଢେନକାନାଲ, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏସବୁ ଡିଷ୍ଟ୍ରିକ୍ଟ ଅନ୍ଦର ମେ ଏକ ଦୁଇ ଜାଗା କରକେ ହାଲକା ସେ ମଧ୍ୟମ ବାରିଶ ହେବାର କା ଚାନ୍ସେସ ହେ। ବଟ୍ ମେନ୍ଲି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଇସ୍ ଏରିଆ ମେ ଜ୍ୟାଦା ଏରିଆ ମେ ହେବାର କା ଚାନ୍ସେସ ହେ। ଗତକାଲି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କୋରାପୁଟ ଜିଲ୍ଲାର ଲମତାପୁରଠାରେ ସର୍ବାଧିକ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବୌଦ୍ଧ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।